श्रीमद्भागवत गीता पंचमाध्याय कर्म संन्यास श्लोकांक अष्टम नवम पढ़ेगा। नैव किंचित करोमीति युक्तमन्यत् तत्विति पश्यन् शृण्य न सम्पृशन् घ्रन् सन्गच्छन् सपञ्चसु वसन् प्राणान् विसृजन् गृहाणान्नोऽस्मिन्नास्मिन्नार्पि इंद्रियाणि इंद्रियार्थेषु वर्तन्तः इति ଧାୟନ। ତତ୍ତ୍ୱଙ୍କ ସାକ୍ଷୀଯୋଗ ଦେଖୁଆଇଥିବା ଶୁଣୁଥାଇ ଛୁଇଁଥାଇ ଓ ଶୁଙ୍ଘୁଥାଇ ଖାଉଥାଇ ଚାଲବୁଲ କରୁଥାଏ ଶୋଇଥାଏ ଶ୍ୱାସକ୍ରିୟା କରୁଥାଏ କଥା କହୁଥାଏ ତ୍ୟାଗ କରୁଥାଏ ଗ୍ରହଣ କରୁଥାଏ ତଥା ଆଖି ଖୋଲୁଥାଏ ବୁଝୁଥାଏ ଇତ୍ୟାଦି ସବୁ କରୁଥାଏ ବି ଇନ୍ଦ୍ରମାନେ ହିଁ ନିଜ ନିଜ ଅର୍ଥରେ ପରିବର୍ତ୍ତନ ହେଉଛନ୍ତି। ଜାଣି ମୁଁ କିଛି ବି କରୁନାହିଁ ବୋଲି ଭାବିବା ଉଚିତ।